ହାଏ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ଦେଶୀ ରୋହି ମାଛର ବେସର, ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ। ସେଥିପାଇଁ ଆମେ ପ୍ରଥମେ ମାଛକୁ ଭଲସେ ହଳଦୀ ଲୁଣ ଦେଇ ମ୍ୟାରିନେଟ୍ କରିକି ମାଛକୁ ଫ୍ରାଏ କରିନେବା। ତାପରେ ବେସର ପାଇଁ କିଛି ସୋରିଷ, ଜିରା, ରସୁଣ, ଅଳ୍ପ କିଛି ଅଦା, ପିଆଜ, କଞ୍ଚା ଲଙ୍କା ଦେଇ ତା'ର ଏକ ପେଷ୍ଟ ବନାଇବା। ବେସରକୁ ଟିକେ ଚଟପଟା କରିବା ପାଇଁ ସେଥିରେ ଆମେ 2 ଖଣ୍ଡ ଆମ୍ବୁଲ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବେସରକୁ ପ୍ରଥମେ କଷି ନେବା। ସେଥିରେ ଲୁଣ, ହଳଦୀ, ଟମାଟୋ ଦେଇ ତାକୁ ଫାଷ୍ଟ କଷି ନେବା। ବେସରକୁ ବେଶୀ ସମୟ କଷିବେନି, ନହେଲେ ପିତା ହୋଇଯିବ। ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ତାପରେ ତା'ର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ 2 ଖଣ୍ଡ ଆମ୍ବୁଲ ଆଡ଼୍ କରିଦେବା। ଆଉ କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଆମର ଦେଶୀ ରୋହି ମାଛର ବେସର। ଦେଖନ୍ତୁ, ପାଣି ଫୁଟିଗଲା ପରେ ଆପଣ ମାଛକୁ ଧୀରେ ସେ ଆଡ଼୍ କରିବେ, ନହେଲେ ନାହିଁ ମାଛ ଭାଙ୍ଗିଯିବ। ମାଛକୁ ଆଡ଼୍ କରିସାରିଲା ପରେ ଆପଣମାନେ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ଘୋଡ଼େଇକି ଛାଡ଼ିଦେବେ। ତାପରେ ଆପଣ ଟେଷ୍ଟକୁ ବଢ଼ାଇବା ପାଇଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଦେଶୀ ରୋହି ମାଛର ବେସର। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.